नमस्कार मो प्रेरणा आपण मानको स्वागत जणुछि। स्वास्थ्य संपर्क रे आपण मानको सचेतन करैबार आमर प्रयास जारी रहिछि। प्रत्येक अध्याय रे आपण एक निर्दिष्ट स्वास्थ्य समस्या विषय रे विशेषज्ञक ठो परामर्श नियंती। आजर अध्याय रे आसंतु एक निर्दिष्ट स्वास्थ्य समस्या को नै विशेषज्ञक ठो किछ परामर्श नबा। कथा रे अछि जहार आखी नै तार साखी नै। आखि नथिबा मणिषटिए पाई दुनिया अंधार। तेबे किछि जैविक त्रुटि दृष्टिरु जन्मान्ध होइथिबा बेले आउ किछि अर्जित आकस्मिक एवं अज्ञता जुग होइथाय। तेबे अपरिवर्तनीय अंधत्व गुडीक मध्यरे काटाराक्ट बा मोतियाबिन्दु प्रथम कारण होइथिबा बेले द्वितीय कारण भाबरे मुंड टेकिछि ग्लकोमा बा कळामोतिया। एहि कळामोतिया धीरमन्थर गतिरे दृष्टिशक्तिकु प्रभावित करे एवं किछि वर्ष मध्यरे सम्पूर्ण दृष्टिशक्तिकु नष्ट करिदिए। वर्ल्ड ग्लोकोमा एसोसिएशन एवं वर्ल्ड ग्लोकोमा पेशेंट एसोसिएशन मिलित भाव में यह ग्लोकोमा संपर्क में सचेतनता सृष्टि करुछंती प्रयास। आकलन जमापड़ी 2040 सुधा सारा विश्व में प्राय 111 मिलियन लोक ग्लोकोमा कलावती द्वारा प्रभावित होवार रही संभव। तेरे स्पर्शकतर और संवेदनशील चक्षु समस्या संपर्क में व्यक्तिगत हो अबा गोष्ठीगत स्तर में सचेतनता सृष्टि करार रही आवश्यकता। विश्वरे अंधत्वर द्वितीय कारण होची ग्लोकोमा बा कळामोतिया। एबे पर्यंत ग्लोकोमा विषय लोकंकर सचेतनता सृष्टि होइना। एही सचेतनता सृष्टि करिया पई वर्ल्ड ग्लोकोमा एसोसिएशन प्रतिवर्ष मार्च मासर द्वितीय सप्ताह रे गोटे सचेतनता सप्ताह पालन करा जाय। एही वर्ष ए ग्लोकोमा सप्ताह कि वर्ल्ड ग्लोकोमा वीक मार्च मास 10 तारीख रु 16 तारीख पर्यंत पालन कर जाउछ। प्रत्येक वर्ष आम गोटे थीम बाहर करू जोद्वारा कि लोक मैंने सचेतनता सृष्टि हो। ए वर्ष थीम होची यूनाइटिंग फॉर ग्लोकोमा फ्री वर्ल्ड। तम समस्ते मिलमिशी आम ग्लोकोमा सचेतनता सृष्टि करवा। आपण मैंने जानती सारा पृथ्वी में 80 अनुत लोक ग्लोकोमा एफेक्टेड अच्छा से 12 मिलियन लोक भारत अच्छा। ग्लोकोमा इज द सेकेंड मोस्ट कॉमन कॉज ऑफ ब्लाइंडनेस इन आवर कंट्री। विशेषज्ञ मतरे अर्धाधिक लोक कळामोतिया द्वारा पीड़ित हेले मध्य से रोग संपर्क से अजणा। अदृष्टि शक्ति धीरे धीरे नष्ट से अंधत्व को स्वीकार करने बाध्य तेरे वर्ल्ड ग्लोकोमा वीक समस्ते जाणिना दरकार यही रोगटी कौन आमि चिन्हवा। रोग आपने जानती चक्षुर कोठरी गोटे थाए जोटा एंटीरियर चैंबर पोस्टीरियर चैंबर कहूँ एथर गोटे तरल पदार्थ प्रवाहित हुए। यही तरल पदार्थटी गोटे जगह बाहरी अन्य जगह डिस्कसन हुए। यह द्वारा आखिर आम न्यूट्रिएंट्स ऑक्सीजन कहतु प्रोटीन्स कहतु सब जाक आम आखि को आसे। जदि कौन सी कारण रु निष्कासन बाधाप्राप्त हुए कि अधिक प्रोडक्शन हुए ये तरल पदार्थ जोटा आम एक्स ह्यूमर कहूँ आखि भाई जमी जाए। ये जमीवा द्वारा चक्षुर चाप वृद्धि पाए। साधारणतः चक्षुर चाप होउची 10-21 पर्यंत। जेतेबेले ए चक्षुर लिक्विड प्रोडक्ट जोटा कि आम एक्स ह्यूमर कहूँ जमी जाए चक्षुर प्रेशर टी बढ़ी जाए। आज एक्स रु अधिक हुए आम गोटे नर्व अच्छे जोटा कि ऑप्टिक नर्व जोटा कि चक्षु को आम ब्रेन को कनेक्ट करे। जब प्रेशर टा बढ़ी जाए तार रक्त संचलन में बाधाप्राप्त हुए ये ऑप्टिक नर्व। आस्ते आस्ते ऑप्टिक नर्व डिजेनरेट हो जाए नष्ट हो जाए जोद्वारा कि दृष्टिशक्ति ह्रास पाए। एमती भी हम आस्ते आस्ते पूरा संपूर्ण दृष्टिशक्ति नष्ट। मार्च 10-16 पर्यंत सचेतनता सृष्टि पालन कराउची वर्ल्ड ग्लोकोमा वीक और 2024 थीम रखा जाए यूनाइटिंग फॉर ए ग्लोकोमा फ्री वर्ल्ड। जे ग्लोकोमार किसी कारण न था कि साधारणतः 40 वर्ष ऊर्ध लोक भितर यहाँ देखा जाए। जो मानक डायबिटीस अच्छी जो मान हाई ब्लड प्रेशर अच्छी जो मैंने स्मोकिंग करती जो मान पितामाता ग्लोकोमा थाए से भी एफेक्टेड हुए। जो मैंने बहुत परिमाण स्टेरॉइड निहंती कौन सी अन्य रोग पर भी ग्लोकोमा हुए। जेहेतु ग्लोकोमा गोटे लक्षण विहीन बीमारी साधारणतः आमको आरंभ स्टेज जना पड़े ना। जितेबले जना जाए से अधारू अध ऑप्टिक नर्व नष्ट होता है तमें दृष्टिशक्ति ह्रास पाए। तेणु केवल सचेतनता सृष्टि करने द्वारा रेगुलर चक्षु परीक्षा करने द्वारा यही डिजीज टी डायग्नोस करा जाए। मुझे जो कहली आप रिस्क फैक्टर्स कहली यही
ଅନ୍ତତଃ ପ୍ରତ୍ୟେକ ଲୋକ ବର୍ଷକୁ ଥରେ ସେ ଚକ୍ଷୁର ଚାପ ପରୀକ୍ଷା କରିବା ଦରକାର। ଇଂରାଜୀରେ ଗୋଟିଏ କଥା ଅଛି, ଷ୍ଟିଚ୍ ଇନ୍ ଟାଇମ୍ ସେଭ୍ସ ନାଇନ। ବେଳ ହଉ ସାବଧାନ ଆଉ ସତର୍କ ରହିଲେ ବିପଦ ଆମ ପାଖ ପଶିବନି। ଅଧୁନା ପ୍ରାୟ 80 ମିଲିୟନ ଲୋକ ଏହି ପୃଥିବୀରେ ଏହି ଗ୍ଲକମା ବା କଳାମତୀୟ ଦ୍ୱାରା ପୀଡ଼ିତ। ପ୍ରାରମ୍ଭିକ ଅବସ୍ଥାରେ ଏହା ଲକ୍ଷଣବିହୀନ ହୋଇଥିବାରୁ ଏହାକୁ ସାଇଲେଣ୍ଟ ବ୍ଲାଇଣ୍ଡର ବୋଲି ମଧ୍ୟ କୁହାଯାଏ। ଯେହେତୁ ଏଇଟା ଏସିମ୍ପ୍ଟୋମାଟିକ୍ ଲକ୍ଷଣବିହୀନ ବିମାରୀ, ପ୍ରାରମ୍ଭିକ ଷ୍ଟେଜ୍ରେ ଜଣାପଡ଼ିନି, କେବଳ ରୁଟିନ୍ ଆଇ ଚେକ୍ଅପ୍ ଯେଉଁମାନଙ୍କ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ପ୍ରତ୍ୟେକ ଲୋକ ଡାକ୍ତର ପାଖକୁ ଯାଇ ନିଜର ଚକ୍ଷୁଟି ପରୀକ୍ଷା କରିବେ, ଚକ୍ଷୁର ଚାପ ପରୀକ୍ଷା କରିବେ। ଯେଉଁମାନଙ୍କ ଚାପରୁ ଅଧିକା ଆସେ, ଯେଉଁମାନଙ୍କ ଗ୍ଲକୋମାନେ ଆମେ ଡାଏଗ୍ନୋସ୍ କରୁ, ସେ ନିୟମିତ ଭାବେ କିଛି କିଛି ଟ୍ରିଟମେଣ୍ଟ ହେବା ଦରକାର। ଟ୍ରିଟମେଣ୍ଟ ଦ୍ୱାରା ଚକ୍ଷୁର ଚାପଟି କମାଯାଇଥାଏ। ଚକ୍ଷୁର ଚାପ କମିବା ଦ୍ୱାରା ଅପ୍ଟିକ୍ ନର୍ଭ, ଯେଉଁଟାକି ଆମର ଯେଉଁ କନେକ୍ସନ୍ ରହିଛି ଚକ୍ଷୁ ଆଉ ବ୍ରେନ୍କୁ, ସେ ସୁସ୍ଥ ରହିଥାଏ। ତେଣୁ ଆମେ ରେଗୁଲାର ଆଇ ଚେକ୍ଅପ୍ କରିବା ଦରକାର, ଯେଉଁଦ୍ୱାରାକି ଆମେ ଡିଜିଜ୍ଟି ଡାଏଗ୍ନୋସ୍ କରିପାରିବା। ଗ୍ଲକମା ବା କଳାମତିଆର ରହିଛି ଅନେକ ପ୍ରକାର ଭେଦ, କିନ୍ତୁ ଚକ୍ଷୁ ବିଶେଷଜ୍ଞଙ୍କ ମତରେ ଗ୍ଲକମାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଓପେନ୍ ଆଙ୍ଗେଲ୍ ଗ୍ଲକମା ଏବଂ ଆଙ୍ଗେଲ୍ କ୍ଲୋଜର୍ ଗ୍ଲକମା। ତେବେ ଗ୍ଲକମା ଜନିତ ଦୃଷ୍ଟି ସମସ୍ୟା ବିଶେଷ କରି ଓପେନ୍ ଆଙ୍ଗେଲ୍ ଗ୍ଲକମା ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ସାଇନ୍ସ ବହୁତ ଆଗେଇ ଗଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ବହୁତ କମ୍ ଚିକିତ୍ସା ମିଳୁଥିଲା, କିନ୍ତୁ ବର୍ତ୍ତମାନ ବହୁତ ପ୍ରକାର ଆଇ ଡ୍ରପ୍ସ, ଯେଉଁଟାକି ଆମର ଚକ୍ଷୁର ଚାପକୁ କମେଇ ଦିଏ, ବର୍ତ୍ତମାନ ବଜାରରେ ଆସୁଛି। ଯେ କିଛି କିଛି ଆଇ ଡ୍ରପ୍ସ ଅନ୍ତତଃ ଦିନକୁ ଥରେ ଯଦି ଆମେ ପକାଇବା, ରାତିରେ ଶୋଇଲା ବେଳେ ପକାଇବା, ଆମର ଚକ୍ଷୁର ଚାପଟି ନର୍ମାଲ ରହିଥାଏ। ଯେମିତି ଆମେ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଛୁ, ସେମିତି ଚକ୍ଷୁର ଚାପ ପାଇଁ କିମ୍ବା ଗ୍ଲୁକୋମା ପାଇଁ ଆମେ ଔଷଧ ପକାଇବା ଦରକାର। ଯଦି କୌଣସି ବ୍ୟକ୍ତି ଔଷଧ ପକାଇ ପାରୁନାହାନ୍ତି, ଯେହେତୁ ଏହି ବିମାରୀ ବୟସ୍କ ଲୋକର ହୋଇଥାଏ, ସମସ୍ତେ ଚକ୍ଷୁରେ ଔଷଧ ରେଗୁଲାରଲି ପକାଇବା ଅସୁବିଧା ହୋଇଥାଏ, ତାଙ୍କୁ ଆମେ କିଛି କିଛି ଲେଜର ଟ୍ରିଟମେଣ୍ଟ କରୁ ଏବଂ ଅପରେସନ୍ ବି କରୁ। ଆଜିର ଆଧୁନିକ ଯୁଗରେ ଗ୍ଲକୋମାରେ ମଧ୍ୟ ହୋଇପାରୁଛି ବହୁବିଧ ଚିକିତ୍ସା। ତେବେ ସଠିକ୍ ସମୟ ଓ ବିଶେଷଜ୍ଞଙ୍କ ଚୟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପରିବାରରେ କାହାର ଗ୍ଲକୋମା ଥିଲେ କିମ୍ବା ମଧୁମେହ ଥିଲେ, ସେମାନେ ଅଧିକ ସତର୍କ ରହିବା ଆବଶ୍ୟକ। ଏ ଯେଉଁ ଚକ୍ଷୁର ଆଇ ଡ୍ରପ୍ସ ବହୁତ ଏକ୍ସପେନ୍ସିଭ୍ ଥାଏ, ଏଇଟା ଜୀବନସାରା ପକାଇବାକୁ ପଡ଼ିଥାଏ। କୌଣସି ସୋସିଆଲ ଫଙ୍କସନ୍ ଗଲେ ମଧ୍ୟ ଆପଣ ସେ ଚକ୍ଷୁ ଡ୍ରପ୍ଟା ଧରି ଯିବା ଦରକାର। କିଛି ଲୋକଙ୍କର ଚକ୍ଷୁର ଚାପ ଦ୍ୱାରା ମଧ୍ୟ, ଔଷଧ ଦ୍ୱାରା ମଧ୍ୟ ଚାପଟି କମେନି, ଯେତେବେଳେ ଏଇ ଚାପଟି ନ କମେ ତାହେଲେ ଆସ୍ତେ ଆସ୍ତେ ଆପଣଙ୍କର ନର୍ଭଟି ନଷ୍ଟ ହୋଇଯାଏ। ତେଣୁ ସେଥିପାଇଁ ସେମାନଙ୍କର ଆମେ କିଛି ଲେଜର ଟ୍ରିଟମେଣ୍ଟ କରୁ। ଲେଜର ହେଉଛି ଟେମ୍ପୋରାରୀ ଟ୍ରିଟମେଣ୍ଟ, କିନ୍ତୁ ପରମାନେଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ଅପରେସନ୍। ଅପରେସନ୍ କେମିତି ସେମିତି କିଛି ମାନେ କଷ୍ଟଦାୟକ ନୁହଁ, ଆଉ ଆଖିକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥାଏ। ଏଇ ଅପରେସନ୍ଟି ଯେମିତି ଆମେ ମୋତିଆବିନ୍ଦୁ ଅପରେସନ୍ କରୁ, ସେହିପରି ଏଇଟା କଳାମତିଆ ମଧ୍ୟ ସେମିତି ଅପରେସନ୍ କରାଯାଏ। ଆମେ ଦେଖୁ କିଛି କିଛି ତାଙ୍କର ପରୀକ୍ଷା କରୁ ଆଖିକୁ, ତାଙ୍କର ଚାପ କେତେ ଅଛି, ତାଙ୍କର ବ୍ଲଡ଼ ପ୍ରେସର କେତେ ଅଛି, ଡାଇବେଟିସ୍ କେତେ ଅଛି, ଏସବୁ ପରୀକ୍ଷା କଲା ମଧ୍ୟ ସମ୍ପୂର୍ଣ୍ଣ ଆମେ ଭାବିଲୁ ଯେ ଲୋକଟି ଫିଟ୍ ଅଛନ୍ତି ଅପରେସନ୍ ପାଇଁ, ତାଙ୍କୁ ଅପରେସନ୍ ଥିଏଟରକୁ ନେଇଯାଉ। ଅପରେସନ୍ ସମୟ କେବଳ 10 ମିନିଟ୍, ଅପରେସନ୍ ପରେ ବି ସେମିତି ବିଶେଷ କିଛି ଦରକାର ନାହିଁ। 7 ଦିନ କି 8 ଦିନ ଲୋକଟି ଘରେ ରହିବା ଦରକାର, କିଛି କିଛି ପ୍ରିକାସନ୍ ହେବା ଦରକାର, ଆଉ ଚକ୍ଷୁରେ ରିକଭରି କରିବା ପାଇଁ କିଛି ଔଷଧ ପକାଇବା ଦ୍ୱାରା 7 ଦିନ କିମ୍ବା ମ୍ୟାକ୍ସିମମ୍ 10 ଦିନ ପରେ ଲୋକଟି ପୁରା ସୁସ୍ଥ ହୋଇ ଏଗେନ୍ ନିଜ କର୍ମଜୀବନକୁ ଫେରି ଯାଇଥାଏ। ଔଷଧ ଚିକିତ୍ସା, ଶରୀର ଚିକିତ୍ସା ତଥା ଲେଜର ମାଧ୍ୟମରେ ମଧ୍ୟ ଗ୍ଲକୋମା ବା କଳାମତିଆର ହୋଇପାରୁଛି ଉପଚାର। ତେବେ ଗ୍ଲକୋମାର ପ୍ରଭାବ ଓ ରୋଗୀର ଅବସ୍ଥା ଦେଖି ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ। ଚିକିତ୍ସା ସମୟ ତଥା ଚିକିତ୍ସା ପରବର୍ତ୍ତୀ ଯତ୍ନ ସମ୍ପର୍କରେ ମଧ୍ୟ ଦେଇଥାନ୍ତି ଉପଦେଶ। ଥରେ ଯଦି ଆମେ ଅପରେସନ୍ ଭଲ ଅପରେସନ୍ ହୋଇଥିବ, ହୁଏତ ଆଉ ଆସେ ନାହିଁ। କୌଣସି କାରଣ ଯଦି କିଛି ଅନ୍ୟ କିଛି କାରଣ ହୁଏ, ସେ ଆଖିରେ ଅନ୍ୟ କିଛି ବିମାରୀ ହୁଏ, ଯଥା ମୋତିଆବିନ୍ଦୁ ହୁଏ କିମ୍ବା କିଛି ରେଟିନାଲ ଡିଜିଜ୍ ହୁଏ କିମ୍ବା ଡାଇବେଟିସ୍ ହୁଏ ସେ ଆଖିରେ, ତାହେଲେ ହୁଏତ ଚାପ ଅଥରେ ବଢ଼ିବାର ଚାନ୍ସ ଅଛି। ତେଣୁ ଅପରେସନ୍ ପରେ ମଧ୍ୟ ନିୟମିତ ପରୀକ୍ଷା କରିବା ନିହାତି ଦରକାର, ଆଉ ଚାପଟିକୁ ପରୀକ୍ଷା କରିବା ଦରକାର। ଗ୍ଲକୋମା ବା କଳାମତିଆ ଲକ୍ଷଣବିହୀନ ହୋଇଥିବାରୁ ଅଧିକ ବିପଦପୂର୍ଣ୍ଣ। ଧୀରେ ଧୀରେ ଅପ୍ଟିକ୍ ନର୍ଭକୁ ନଷ୍ଟ କରି ଏହା ମଣିଷକୁ ଅନ୍ଧ କରି ପକାଏ। ତେଣୁ ବେଳ ହଉ ସାବଧାନ ହୋଇ ନିୟମିତ ବ୍ୟବଧାନରେ ଚକ୍ଷୁ ବିଶେଷଜ୍ଞଙ୍କ ପାଖରେ ଆଖିର ଚାପ ପରୀକ୍ଷା କରାଇ ନେବା ଆବଶ୍ୟକ। ଏଇ ଯେଉଁ ଗ୍ଲକୋମା ସପ୍ତାହ ସାରା ପୃଥିବୀରେ ପାଳନ କରାଯାଉଛି, March 10 ରୁ March 16 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ସପ୍ତାହ ଭିତରେ ଆମେ ଲୋକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆମେ TV ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ, କିମ୍ବା ଖବରକାଗଜ ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ ଗ୍ଲକୋମା ଗୋଟିଏ ମାରାତ୍ମକ ବିମାରୀ।
ସମୟ ଯଦି ଆମେ ଚିକିତ୍ସା କରିପାରିବା, ସମୟ ଡିଟେକ୍ଟ କରିପାରିବା, ହୁଏତ ଆମେ ଅନ୍ଧତ୍ୱର ମୁକ୍ତି ପାଇବା। ଏବେ ଆମେ ଦେଖୁଛୁ ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ଯେତେବେଳେ ଆମେ କିଛି କରିପାରିବୁନି। ଏହି ସପ୍ତାହଟି ଲୋକମାନଙ୍କ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି। ସଭା ସମିତି ଆଉ ଯେଉଁ ଟିଭି କହନ୍ତୁ କି ଆମର ମୋବାଇଲ କହନ୍ତୁ, ଯେଉଁଟାକି ବର୍ତ୍ତମାନ ମେସେଜ୍ ନେଉଛି, ବହୁତ କିଛି ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି। ଏହି ସପ୍ତାହଟି ଆସନ୍ତୁ, ଏ ବର୍ଷ ଯେଉଁ ଆମେ କହିଛୁ ୟୁନାଇଟିଙ୍ଗ ଫର୍ ଏ ଗ୍ଲୋକମା ଫ୍ରି ୱାର୍ଲଡ, ସମସ୍ତେ ଯଦି ମିଳିମିଶି କାମ କରିବା, ଡାକ୍ତର, ପେସେଣ୍ଟ, ପବ୍ଲିକ ସମସ୍ତେ ମିଳିମିଶି ଯଦି ଆମେ ଏଇଟାକୁ ପାଳନ କରିବା, ହୁଏତ ଆମକୁ ଆସନ୍ତା ଦଶ ବର୍ଷ ଭିତରେ ଆମେ ଦେଖିବା ଯଦି ଆମେ ଗ୍ଲୋକମା ଫ୍ରି ୱାର୍ଲଡ ହୋଇପାରିବୁ। ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।